राजवीर मरी गले ढो ये हूँ गोटे समाज सेवी आक्षरिक कथा जहाँकि से जने महिला सहित कथा होथुबार एबे फेसबुक रे घूरी बुलुची अरे केते भेला भेला छुआ मर जाचन ये मरी गले मर जो कौन टा ढो गेला ना यार सेंती कोनी तक गता काली थारु राजवीर को विरोध रे विष परे विष उगाली चली छंती देवव्रत सडंगी निजकु समाज सेवी रो परिचय दउथुबा एई युवक जनक गतकाली निजे प्रतिक्रिया देई अनेक किछि कथा कहिछंती केवल गोटे गणमाध्यम नुहे अनेक सारा गणमाध्यम को कहिछंती राजवीर को डोनेशन दबा बा फंड दबा बंद करंतु मु चाहुनी ओडिसावासी तांको अकाउंट को केही टंका दियंतु दया करी सब समस्त ओडिसावासी को मु अनुरोध करूची जे राजवीर रो बापा मा अकाउंट को केही भी पैसा देई बर्बाद करंतु नाही तबे यहा पछरे तांकर किछि न्यस्त स्वार्थ अछि कि ना केवल लोकंकु सचेतन करबा को चाहुचंती देवव्रत सडंगी तबे प्रश्न आम मनरे भी उठिथिला किंतु जेतेबेले तांकर एई ऑडियो कॉल टी आम हाथकु लागिथिला आमे भी सेतिके आश्चर्य होइथिलु जेतिके आपण एबे सुनिकि होउचंती ତେବେ ଦେବବ୍ରତଙ୍କର ଏହା ପଛରେ କଣ ଉଦ୍ଦେଶ୍ୟ ଥାଇପାରେ ଯାହା ଆମେ ଜାଣିବାକୁ ପାଇଲୁ ଦେବବ୍ରତ ଆଉ ତମଲିକା ଅର୍ଥାତ ରାଜବୀରଙ୍କ ମାଙ୍କର ପଚସା ହେଇଥିଲା ଫଣ୍ଡ କଲେକ୍ସନକୁ ନେଇକି ଆଉ ଯାହା ପରେ ରକ୍ତମୁଖା ହେଇଯାଇଛନ୍ତି ଦେବବ୍ରତ ଷଡ଼ଙ୍ଗୀ ଆଉ ରାଜବୀରଙ୍କ ବିରୋଧରେ ଏଭଳି ଅପପ୍ରଚାର କରିବାରେ ଲାଗିଛନ୍ତି ତେବେ ପ୍ରଶ୍ନ ଉଠୁଛି ଯଦି ଜଣେ ସେ ସମାଜସେବୀ ଆଉ ଯଦି ତାଙ୍କର ଝଗଡ଼ା ତାଙ୍କ ମାଙ୍କ ସହିତ ଥିଲା ତେବେ ପୁଅ ମରିଯାଉ ବୋଲି ଏଭଳି କଥା କହିବାକୁ ତାଙ୍କ ଜିଭ ଲେଉଟୁଛି କେମିତି ଆଉ ଅନ୍ୟପଟେ ଅନ୍ୟମାନଙ୍କୁ ଉଦାହରଣ ଦେଉଛନ୍ତି ଅନ୍ୟପଟେ ବି ଶୁଣି ନିଅନ୍ତୁ ତମଲିକା ଅର୍ଥାତ୍ ରାଜବୀରଙ୍କ ମା କ'ଣ କହୁଛନ୍ତି ଯେଉଁ ଲୋକ ଏଇ ଭିଡିଓଟା କଲେ ସେ ଲୋକ ଆମକୁ ହେରାସମେଣ୍ଟ କରୁଛି ଯେ ମତେ ପଇସା ଦିଅ ଦେବବ୍ରତ ସାରଙ୍ଗୀ କଟକରୁ ସେ ବାବୁ ଏଇ ଭିଡିଓଟା ସିଏ କରିଥିଲେ ସାର୍ ଆଜ୍ଞା ମୁଁ କରୁନଥିଲି ନା ନା ଏଇ ଭିଡିଓଟା କିଏ କରିଥିଲା ସାର୍ ମୋ ସାଙ୍ଗରେ ଆହୁରି ଲୋକମାନେ ଥିଲେ ସେଇଠି ସେଠି କିଏ ଜଣେ ଲୁଚେକିରି କଲେ ତାପରେ ଯେତେବେଳେ ଭାଇରାଲ ହେଲା ସମସ୍ତେ କହୁଛି ନାଇଁ ମୁଁ କରିନି ସେ ଭିଡିଓ କଣ ଏହାକୁ ଏକ ରାଜନୈତିକ ରଙ୍ଗ ଦେବାକୁ ଚେଷ୍ଟା କରୁଛନ୍ତି କି ଦେବବ୍ରତ ତେବେ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ଦେବବ୍ରତ କାହିଁକି ରାଜବୀରଙ୍କ ମାଆକୁ ସରକାରଙ୍କ ବିରୋଧରେ ଭଡ଼କେଇବାକୁ ଚାହୁଁଛନ୍ତି ତାଙ୍କର କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି କି ରାଜବୀରଙ୍କ ମାଧ୍ୟମରେ ସାଧନ କରିବାକୁ ଜଣେ ଅଛନ୍ତି ସାରଙ୍ଗୀ ବାବୁ ଜଣେ ଅଛନ୍ତି କଟକରୁ ସେ ହଁ ତ ତାଙ୍କେ ସବୁ ଟାଇମ୍ ବିଜେପି ବିକେ ପାଣ୍ଡିଆନକୁ ଗାଲି କର ମାନେ ଏଇସବୁ ମାନେ ଆମକୁ ହେରାସ ମାନେ କର ମୁଁ ତୁମ ସାଙ୍ଗରେ ସପୋର୍ଟ ଦେବି ଏଇଟା ନକଲେ ଇଞ୍ଜେକ୍ସନ୍ ତୁମକୁ ମିଳିବ ନାହିଁ ଆଉ ନବୀନ ନିବାସକୁ ଯାଉ ନବୀନ ସରକାରକୁ ଗାଡ଼ିକୁ ଡେଇଁପଡ଼ ସବୁ ଟାଇମ୍ ଆମକୁ ଏମିତି କରୁଛି ତେବେ ଆଜି ମଧ୍ୟ ଆମ ସମ୍ବାଦଦାତା ତାଙ୍କ ସହିତ କଥା ହେବା ପାଇଁ ଓ ତାଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିଥିଲେ ସେ ସିଧାସଳଖ କହିଥିଲେ ଯେ ଏ ଅଡିଓ ମୋର ନୁହେଁ ଆଉ ଏହାକୁ ଲ୍ୟାବକୁ ପଠାନ୍ତୁ ନିଜ କଥାରୁ ବି ଓହରି ଯାଇଛନ୍ତି ଜଣେ ଲେଡିସ ଆପଣ କଥା ହେଉଛନ୍ତି କେତେ ପିଲା ମରୁଛନ୍ତି ଇଏ ବି ମରୁଛନ୍ତି ସେଟା ମୋ ଟର୍ନ ବୋଲି ଆପଣ ପ୍ରୁଭ କରିଛନ୍ତି କି ନା ନା ସେଇ ତାରି ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ଲୋକ କହୁଛନ୍ତି ଭାଇରାଲ ହେଇଛି ବୋଲି ଲୋକ କହିଛନ୍ତି ଆପଣ ପ୍ରୁଭ ଦେଖନ୍ତୁ ଟର୍ନ ଭେରିଫାଇ କରନ୍ତୁ ଭେରିଫାଇ କଲା ପରେ ମତେ କହିବେ ଆଉ ଯିଏ ଯିଏ ବି କହିଛି ମୁଁ ତାର ରେକର୍ଡିଂଟା ବି ଆପଣଙ୍କୁ ପଠେଇଦେବି ଅନ୍ୟପଟେ ରାଜବୀରଙ୍କ ମା ତମଲିକା ସେ ମଧ୍ୟ କହିଛନ୍ତି ଯେ ଏହି ବ୍ୟକ୍ତି ଅର୍ଥାତ୍ ଦେବବ୍ରତ ଷଡ଼ଙ୍ଗୀ ତାଙ୍କୁ ଆଗରୁ ଧମକ ଚମକ ଆଉ ଟଙ୍କା ବି ମାଗୁଛନ୍ତି ଯେ ଯୋଉ ତୁମର ଯେ କିଛି ପାଇବାର ଥିଲା ଟଙ୍କା ତୁମେ ପୁଣି କେମିତି ତାକୁ ପାଇବ ତାଠୁ ମୁଁ କିଛି ନାହିଁ ମୁଁ ସେଟା କୋର୍ଟ କେସ୍ କରିବି ତମେ କଣ ଭାବୁଛ ମୁଁ ଯାଇକି ତାଙ୍କୁ ବାଡ଼େଇବି ନା ଝାମ୍ପିକି ଆଣିବି ଯେତିକି ତ ମୋର ମିଳିଛି ଯାହା ଭଗବାନଙ୍କ ଦୟାରୁ ମୋର ମାନେ ମେହନତର କମେଇ ଥିଲା କିନ୍ତୁ ସେଇ ହିସାବରେ ମତେ ଆଉ ମୋ ପଇସା ଗୁଡା ଆହୁରି ବହୁତ ମିଳିନି ଆଉ ତ ସେମିତି ତମଲେ କେହି ଦବ ତା ନାଁରେ କେସ୍ କରିବି ଯେ ପର୍ଯ୍ୟନ୍ତ ଛୁଆକୁ ଇଞ୍ଜେକ୍ସନ ଲାଗିନି ସେ ପର୍ଯ୍ୟନ୍ତ ମୁଁ ଚୁପ୍ ଅଛି ଯଦି ଇଞ୍ଜେକ୍ସନ ନ ଲାଗେ ତଥାପି ତୁମର କେତେ ଟଙ୍କା ପାଇବାର ଅଛି ତେବେ ରାଜବୀର ବର୍ତ୍ତମାନ ଏକ ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି ତାଙ୍କ ପାଇଁ ଫେରିବାଲାଠୁ ଆରମ୍ଭ କରି ଛୋଟ ଛୋଟ ବ୍ୟବସାୟୀ ବି ଟଙ୍କା ଦେଉଛନ୍ତି କେବଳ ରାଜବୀର ବଞ୍ଚିଯାଆନ୍ତୁ ଏଇଥିପାଇଁ ତେବେ ଏଭଳି ସ୍ଥଳେ ଗୋଟିଏ ଛୋଟ ନିଷ୍ପାପ 2 ବର୍ଷର ଛୋଟ ଛୁଆ ପାଇଁ ଏଭଳି କଥା ଗୋଟିଏ ସମାଜସେବୀ କହିବା ନିଶ୍ଚିତ ଚିନ୍ତାର ବିଷୟ ବ୍ୟୁରୋ ରିପୋର୍ଟ ଓଡ଼ିଶା ଭାସ୍କର